कोरापुट जिला सोनाभेड़ा थाना अंतर्गत सेमिलीगुड़ा उपर साहिर युवक पीटर टाकरी नामक व्यक्ति सोना चोरी अभियोग गिरफ्त होई। घटनार प्रकाश जी सत्यनगर बासिंदा सुमन कुमार टप्न गत किछि मास पूर्व गांव को जाइथिबा बेले घरे केही नथिबा सुजोग नै 30/12/22 रे पीटर टाकरी घर ताला भांगी सोना चोरी करथिबा अभियोग रे सोनाबेड़ा पुलिस थाना अधिकारी उल्लास चंद्र राउत सांबादिक सम्मेलन रे सूचना दैछन्ति। पीटर टाकरी ठारु सोना मोती सोना कानफुल लैपटॉप और मंगलसूत्र उद्धार कर कोरापुट रो मनोज कुमार मुदुली को रिपोर्ट वसुधा मीडिया। सर आज प्रेस मीट रो उद्देश्य कौन सर उद्देश्य ला गत 27/2022 रे हमर कंपिटेंट सुमन कुमार टोपो जी की रोसंदी सत्यनगर सिमिलीगुड़ा से 27/2022 रे तांकर भड़ा घर सिमिला रोसंदी ଭଡ଼ାଘର ତାଲା ପକାଇ ତା ଗାଁ ସମ୍ବଲପୁର ଯାଇଥିଲେ। ସମ୍ବଲପୁର ଆସି 4 ତାରିଖରେ ଫେରିଲେ। ଫେରିକି ଆସି ସେ କେଉଁଠି ରହିଲେ ନା ଆମର ହେଉଛି ଯେହେତୁ ଡକ୍ଟର ଅଛନ୍ତି ମାଥାଲପୁଟେ ମାଥାଲପୁଟେ ରହିଲେ। ମାଥାଲପୁଟେ ସିଏ ଆସି 9 ତାରିଖରେ ଆସି 13 ତାରିଖ ଘରକୁ ଆସିଲେ। ଘର ଦେଖିଲେ ତାଙ୍କ ଘର ତାଲା ଭଙ୍ଗା ହେଇଛି। ତାପରେ ସେ ରିପୋର୍ଟ ଦେଲେ ତାଙ୍କୁ ସୁନା ମୁଦି ଚୋରି ହେଇଥିଲା ନେକଲେସ୍ ବୋଲି ରିପୋର୍ଟ ଦେଇଦେଲେ। ରିପୋର୍ଟ ଦେଲା ପରେ ତାପରେ ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ସୁନାଗଡ଼ା ପିଏସ୍ କେସ୍ ନମ୍ବର 8/8/23 ଡେଟେଡ଼ 13/2023 ଅଣ୍ଡର୍ ପ୍ରୋଭିଜନ୍ 3 ଆଇପିସି କେସ୍ ହେଇଥିଲା। ତା ସବସିକ୍ୱେଣ୍ଟଲି ଆମେ କେସ୍ ଇନ୍ଭେଷ୍ଟିଗେସନ୍ ସମୟରେ ଜାଣିବାକୁ ପାଇଲୁ ଯେ ଆମର ପିଟର ଟାକିରି ଆଲିଆସ୍ କାହ୍ନୁ ସନ୍ଫର୍ ଲେଟ୍ ପିଟର ହେଉଛି ପାତ୍ର ଟାକିରି ଆଉ ଉପର ସାହି ସିମିଳିଗୁଡ଼ା ସିଏ ଆଉ ଗୋଟେ CCL ଦୁଇ ଜଣ ମିଶିକିରି ସେ ଘର ଭାଙ୍ଗିକିରି ସେ ଗୋଲ୍ଡ ଚୋରି କରିଥିଲେ। ତା ସବସିକ୍ୱେଣ୍ଟ ତାକୁ ଧରିଲା ପରେ ସେମାନେ କନଫେସ୍ କଲେ ଯେ ଆମର ଆଉ ଗୋଟେ କେସ୍ ଥିଲା 2019/2022 ସେମାନେ ସେ କେସ୍ରେ ଆମେ ଅଲରେଡ଼ି ପୂର୍ବରୁ 3 CCL ଫ୍ରଡ଼ କରିଛୁ ଏ ଲୋକ ଆବସେଣ୍ଟ ଥିଲା। ସେ କେସ୍ରେ ଏ ଲୋକଠାରୁ ଆମର ଗୋଟିଏ ମଙ୍ଗଳସୂତ୍ର ଇୟରିଂ ପେୟାର ମିଳିଲା ଆଉ ଲାପଟପ୍ ମିଳିଲା ଆଉ ବର୍ତ୍ତମାନ ପ୍ରେଜେଣ୍ଟ 8/23 କେସ୍ର ଏଇ ଫିଙ୍ଗର ରିଙ୍ଗଟା ମିଳିଛି। ତା ବର୍ତ୍ତମାନ ଆଜି କୋର୍ଟ କରାହବ ସମ୍ପୃକ୍ତ କେଉଁଠି ଅଛି ଚୋର ଏଇ ଆମର ଆମ ଥାନାର ଦୁଇଟା କେସ୍ ଇନଭଲ୍ଭମେଣ୍ଟ ଅଛି ସିମିଳିଗୁଡ଼ାର ଗୋଟେ କେସ୍ ଇନଭଲ୍ଭମେଣ୍ଟ ଅଛି ତିନିଟା କେସ୍ ଇନଭଲ୍ଭମେଣ୍ଟ ଅଛି। ଆମେ ଗୋଟେ କେସ୍ ଫ୍ରଡ଼ କରିବୁ ଆଉ ଗୋଟେ କେସ୍ ରିମାଣ୍ଡ ରିପୋର୍ଟ ଦେବୁ ସିମିଳିଗୁଡ଼ା ଥାନାରେ ରିମାଣ୍ଡ ରିପୋର୍ଟ ଅଛି। 2023 ଗୋଟେ ରିପୋର୍ଟ ହେଇଥିଲା 4/3 କେସ୍ ହେଇଥିଲା ସେ କେସ୍ର କମ୍ପ୍ଲେନ୍ ଥିଲେ ସୁମନ କୁମାର ଟୋପ ଯେ ସିମିଳିଗୁଡ଼ା ରହୁଛନ୍ତି ସିଏ 27/2022 ସେ ଘର ତାର ବନ୍ଦ କରି ତା ସମ୍ବଲପୁର ତାଙ୍କ ଘରକୁ ଯାଇଥିଲେ। ସେଥିରେ ଘରୁ ଫେରିକି ଆସିକି ସେ କୁଆଡ଼ା ତାଙ୍କର ଯେଉଁ ମାଥାରେ ଚାଲିଛି ମାଥାରେ ପଳେଇ ଗଲେ ସେ 13 ଦେଖିଲା ଆପଣ 13/23 ଘରୁ ଆସନ୍ତି ଦେଖିଲା ଘରୁ ଚୋରି ହେଇଛି ତାକୁ ସେ ହେଇଥିଲା। ତେଣୁ ଆମେ ସେ କେସ୍ ରେଜିଷ୍ଟ୍ରେସନ୍ ହେଲା ସୁନାଗଡ଼ା ପିଏସ୍ କେସ୍ ନମ୍ବର 8/23 ଯେତେବେଳେ 13/2023 ଅଣସ୍ରୀ କେସ୍ ହେଲା। କେସ୍ ହେଲା ଆମେ ଜାଣିବାକୁ ପାଇଲୁ ଯେ କାହ୍ନୁ ପିଟର ଟାକି ଆଲିଆସ୍ କାହ୍ନୁ ଯାହା ଘର ହେଉଛି ଉପର ସାହି ସିମିଳିଗୁଡ଼ା ସେ ପିଲା ସୋରି ଭଲ ତାକୁ ଆମେ ରିଟର୍ନ କଲା ରେଡ୍ ଧରିଲୁ ଧରିଲା ପରେ ସେ କନଫେସ୍ କଲା ଯେ ସିଓ ତା ସହିତ ଆଉ ଗୋଟେ CCL ଥିଲା ଯାହା ଘର ସିମିଳିଗୁଡ଼ା ଦୁଇ ଜଣ ମିଶି ସେ ଘରର ତାଲା ଭାଙ୍ଗିକିରି ତା ଚୋରି କରିଥିଲେ। ସବସ୍କ୍ରିପ୍ଟରେ ଜଣାପଡ଼ିଲା ଯେ ସେମାନେ ଆମର ଆଉ ଗୋଟେ କେସ୍ 219/22 ଗୋଟେ କେସ୍ ଥିଲା ସେ କେସ୍ରେ ଆମେ 3 CCLକୁ କୋର୍ଟ ଫଡ଼ କରିଥିଲୁ। ସେମାନେ କହିଥିଲେ ଯେ କାହ୍ନୁ ଆମର ସବୁ ଗୋଲ୍ଡ ନେଇଯାଇଛି 219/2022 କେସ୍ରେ ପ୍ଲସ୍ 219/2022 କେସ୍ର ଆମର ଏ ମଙ୍ଗଳସୂତ୍ର ଆଉ ଏଇଟା ଇୟରିଂ ଲାପଟପ୍ ରିକଭର ହେଲା ଆଉ ପ୍ରେଜେଣ୍ଟ କେସ୍ 8/23 ଗୋଲ୍ଡ ରିଙ୍ଗ ରିକଭର ହେଇଛି। ଏଇ ଦୁଇଟା କେସ୍ରେ ଆମେ ତାକୁ ବର୍ତ୍ତମାନ 8/23 କେସ୍ ଫରାଡ଼ କରିବୁ 2019 କେସ୍ ରିମାଣ୍ଡ ରିପୋର୍ଟ ଦେବୁ। ସବସ୍କ୍ରିପ୍ଟ ସେ ବି ସିମିଳିଗୁଡ଼ା ଗୋଟେ ମନ୍ଦିରରୁ ଆମର ଯେଉଁ ମୁକେଶ୍ୱରୀ ମନ୍ଦିର ଅଛି ତାର ମନ୍ଦିର ହୁଣ୍ଡି ଭାଙ୍ଗି ତାର ପଇସା ନେଇଥିଲା ସେ ପଇସା ସେମାନେ ବି ରିମାଣ୍ଡ ରିପୋର୍ଟ ଦେବେ। ବର୍ତ୍ତମାନ ଏ ଲୋକ ଯିଏ ପିଟର ଟାକିରି ଆଲିଆସ୍ କାହ୍ନୁ ତିନିଟା କେସ୍ ଇନଭଲ୍ଭମେଣ୍ଟ ଅଛି। ପୂର୍ବରୁ ତିନିଟା କେସ୍ ଅଛି ଆମର ଦୁଇଟା ଶୁଣିବ କେସ୍ ତିନିଟା କେସ୍ ଅଛି ବର୍ତ୍ତମାନ ଜଣେ ଜଣେ ଧରା ପଡ଼ିଛି ପିଟର ଧରା ହେଇଛି ପ୍ଲସ୍ ଆଉ ଜଣେ CCL ଅଛି ତା ନାଁ ତ କହିବନି CCL ଦୁଇ ଜଣଙ୍କୁ ଫାଡ଼ କରାହବ। ପିଟରକୁ ଆମର ଯେ ଶୁଣ ଫାଡ଼ କରାହବ CCLକୁ ପ୍ରଡ୍ୟୁସ୍ କରାହବ ଜେଜେ କୋର୍ଟରେ ଆଉ 2019 କେସ୍ରେ ଆଗରୁ ତିନି ଜଣ ଫାଡ଼ କରାହେଇଛି ଏ ପିଟର ଆସୁ କ'ଣ ଥିଲା। ଓକେ ଥ୍ୟାଙ୍କ ୟୁ ସାର୍।